ତୁମେ କେବେ ଶୁଣିଛ କି, ଏକଥର ଭଗବାନ ଶ୍ରୀରାମ ନିଜ ଭକ୍ତଙ୍କ ଘରକୁ ସାଧାରଣ ଅତିଥି ହେଇ ଆସିଥିଲେ? ଏହି କଥା ଅଯୋଧ୍ୟା ପାଖରୁ କୁହାଯାଏ। ସେଇଠାରେ ରାମଦାସ ନାଁରେ ଜଣେ ଗରିବ ଭକ୍ତ ରହୁଥିଲେ। ତାଙ୍କ ପାଖରେ ଧନ ନଥିଲା, କିନ୍ତୁ ସେ ପ୍ରତିଦିନ ଶ୍ରୀରାମଙ୍କ ନାମ ନେଇ ଭୋଗ ରାନ୍ଧୁଥିଲେ। ଏକ ଦିନ ରାତିରେ ତାଙ୍କ ଘରେ ଜଣେ ସାଧୁ ଆସିଲେ ଆଉ କହିଲେ, "ବାପା, ମୁଁ ବହୁତ ଭୋକିଲା, କିଛି ଖାଦ୍ୟ ମିଳିବ କି?" ରାମଦାସଙ୍କ ପାଖରେ ମାତ୍ର ଅଳ୍ପ ଖାଦ୍ୟ ଥିଲା। ତଥାପି ସେ ସବୁ ତ ସେ ସାଧୁକୁ ଦେଇଦେଲେ ଆଉ ନିଜେ ଭୋକରେ ରହିଗଲେ। ସାଧୁ ଯେବେ ଭୋଜନ ଶେଷ କଲେ, ହଠାତ୍ ପୁରା ଝୋପଡ଼ି ଦିବ୍ୟ ଆଲୋକରେ ଭରିଗଲା। ସେ ସାଧୁ ନିଜର ଅସଲି ରୂପ ଦେଖାଇଲା। ଦେଇଥିଲେ ଭଗବାନ ଶ୍ରୀରାମ। ରାମ କହିଲେ, "ସତ୍ୟ ଭକ୍ତିରେ ଦିଆଯାଇଥିବା ଏକ କାଉର ମଧ୍ୟ ମୋର ପାଇଁ ସବୁଠୁ ପ୍ରିୟ।" କୁହାଯାଏ, ସେଇ ଦିନ ପରେ ରାମଦାସଙ୍କ ଜୀବନ ବଦଳିଗଲା। ଯଦି ତୁମେ ମଧ୍ୟ ବିଶ୍ୱାସ କର ଯେ ଭଗବାନ ଆଜି ମଧ୍ୟ ଭକ୍ତମାନଙ୍କ ପାଖକୁ ଆସନ୍ତି, କମେଣ୍ଟରେ ଲେଖ, "ଜୟ ଶ୍ରୀରାମ।"